नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशुअनंताय कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो नमः। चैतन्यं शाश्वतं शांतं व्योमातीतं निरंजनं नादबिंदुकलातीतं तस्मै श्रीगुरवे नमः। तप्तकंचनगौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये। जय जय राधा रमण हरि बोल, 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 जय राधा रमण हरि बोल, जय जय राधा रमण हरि बोल, हरि बोल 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 हरि बोल। जय जय राधा रमण हरि बोल, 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 जय जय राधा रमण हरि बोल। से राधा रमण दीनबंधु जगतर सिंधु करुणार बांधव किए सीए से अनंत जगतर नाथ जगन्नाथ को सेवक प्रणाम निवेदन करुची। गुरुदेव विश्वप्रेमी बलिया प्रणाम निवेदन करुची। अगणित श्रद्धा बंधु मानू आपणकर जन पुत्र भाव ये सेवक गोपाल दास प्रणाम निवेदन करुची। प्रणाम निवेदन करापर गोटे कथा कौचि पर भितर झगड़ा लगे अभाव लगे सबू अभाव भितर टी भाव थी दरकार। से भावटी कौन से भावटी हूँ कौन ना आमे किभली आम परिवार को श्रृंखलित करिबा आम जीवन को श्रृंखलित करिबा आपणात्वर भावना को आमे रखिबा। जीवन रे परिवार रे झगड़ा आसीब आमे भागवत कहेंगी जी भागवत लेखिले गीता लेखिले रामायण लेखिले आपण जो शास्त्र को लक्ष्य करूँ हाँ आमे आम ज्ञान बल रे अनेक श्लोक को पढ़ी पारिबा किंतु एत श्लोक सी संस्कृत श्लोक लिखाई इंग्राजी में लिखे इंग्राजी में लिखे किंतु सब आम को बुझापी ही लिखा जाम पर गठन करने ही लिखा जादी आम आम पर गठन न करपर तेब ये सब कथा विफल होम जीवन पर तेणु प्रिय सज्जन से भरत आज जड़ भरत भाव दुई दुईटी जन्म जीवापर सी आज जड़ भरत होती जड़ भरत होगापर समस्ते कहते ये कौन जड़टा ना कौन रे सरलतार सुजोग नहीं समस्ते गाली दौर समस्ते पार्टी करन भितर से भावधारा ना सी सब प्रेमानंद सागर रे प्रेम भावरे
ସିଏ ଆନନ୍ଦରେ ବୁଲୁଛନ୍ତି। ତାଙ୍କ ଭିତରେ ସେଭଳି କିଛି ନାହିଁ, ଭାବନା ନାହିଁ କି ଚିନ୍ତନ ନାହିଁ। ତାଙ୍କ ଭିତରେ ଗୋଟିଏ ଭାବନା ଅଛି, ପ୍ରଭୁଙ୍କ ପ୍ରତି ପ୍ରେମ, ପ୍ରଭୁଙ୍କ ପ୍ରତି ଭାବ। ସେ ଭାବକୁ ଆଧାର କରି ସେ ଆଗକୁ ଯାଇଛନ୍ତି। ଏମିତି ଦିନେ ଜଡ଼ଭରତଙ୍କର ଦିନ ଆସିଛି, ବିଲ ମଝିରେ ଯାଇକି ବସି ଯାଉଛନ୍ତି, ଗଛ ମୂଳରେ ଯାଇକି ବସି ଯାଉଛନ୍ତି, ପ୍ରଭୁଙ୍କୁ ଚିନ୍ତନ କରୁଛନ୍ତି। ଏମିତି ବୁଲୁ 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 ଏମିତି ଦିନ ପରେ ଦିନ ଗଡ଼ି ଚାଲିଛି, ବୁଲି ଚାଲିଛନ୍ତି, ଏବଂ ସେ ଜଣେ ପାଗଳଙ୍କ ଭରି ଅଭିନୟ କରୁଛନ୍ତି। କାହିଁକି ପାଗଳଙ୍କ ଭରି ଅଭିନୟ କରୁଛନ୍ତି? ତା କାରଣ ହେଉଛି, ମୋ ପ୍ରତି କାହାର ଆସକ୍ତି ନ ଆସୁ, ଏବଂ ସଂସାର ପ୍ରତି ମୋର କୌଣସି ମାୟା ନ ଆସୁ। ନା ମୁଁ ସନ୍ତାନ ଜନ୍ମ କରିବି, ନା ମୋର କୌଣସି ସନ୍ତାନ ପ୍ରତି ଲୋଭ ରହିବ, କାରଣ ସଂସାର ପ୍ରତି ତାଙ୍କର ବହୁତ ବିକାର ଆସିଯାଇଛି। ଦୁଇ ଦୁଇଟି ଜନ୍ମର କଥାକୁ ସେ ଚିନ୍ତନ କରିପାରିଛନ୍ତି, ଦୁଇ ଦୁଇଟି ଜନ୍ମର ବିଫଳତାକୁ ସେ ଜାଣିପାରିଛନ୍ତି। ତେଣୁକରି ତାଙ୍କ ମନ ଭିତରେ ବହୁତ ଦୁଃଖ ଆସିଥିଲା। ଗୋଟେ ଗଛ ମୂଳରେ ବସିଥିଲେ, ଗଛ ମୂଳରେ ବସିଥିବା ସମୟରେ ଜଣେ ରାଜା, ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ସେ କ'ଣ କରିଥିଲେ, ମା କାଳୀଙ୍କ ପାଖରେ, ସେ ଭଦ୍ରକାଳୀ, ଭାଗବତରେ ଭଦ୍ରକାଳୀଙ୍କର ନାଁ ଲେଖାଯାଇଛି, ଯାହା ହଉ ବହୁତ ସୁନ୍ଦର କଥା, ସଂସ୍କୃତ ଭାଗବତରେ ଭଦ୍ରକାଳୀଙ୍କର ନାଁ ଲେଖାଯାଇଛି। ଆମ ଓଡ଼ିଶାରେ ମଧ୍ୟ ଭଦ୍ରକାଳୀ ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ଇଏ ଗୋଟିଏ ଆମ ପାଇଁ ବଡ଼ ଗର୍ବ ଗୌରବର କଥା, ଯେଉଁଠି ଆମେ ଭାରତ ବାହାରକୁ ଆମେ ଯେତେବେଳେ ଯାଉ, ଆମ ଓଡ଼ିଆ ଭାଇମାନଙ୍କୁ ଦେଖିଦେଲେ ଆମ ଛାତି ଫୁଲି ଉଠେ। ଏହାର ଅର୍ଥ ନୁହେଁ ଆମେ କାହାକୁ ଭଲ ପାଉନୁ, ସମସ୍ତଙ୍କୁ ଭଲ ପାଉ, ଯାହା ବି ହେଲେ ଯେତେବେଳେ ଆମେ ଓଡ଼ିଆ ଭାଇକୁ ଦେଖିଦେଉ ନା, ସେତେବେଳେ ଗୋଟେ ଆନନ୍ଦ ଲାଗେ। ଇଏ ଭଦ୍ରକାଳୀଙ୍କ ପାଖରେ ରାଜା କ'ଣ କରିଥିଲେ, ନିସନ୍ତାନୀ ଥିଲେ ବୋଲି ଗୋଟିଏ ପୁତ୍ର ପାଇବା ଆଶାରେ ରାଜା କ'ଣ କରିଲେ, ବଳି ଦେବେ ମାଙ୍କ ପାଖରେ, ମାନସିକ କରିଥିଲେ। ଆପଣ ଜାଣିଛନ୍ତି ଏବେ ବି ମାନସିକ କରିକି ବଳି ପ୍ରଦାନ କରାଯାଉଛି। ଇଏ ମାନସିକତାକୁ ମିଥ୍ୟା କରିବା ପାଇଁ ଭାଗବତରେ ସେବେଠାରୁ ଲେଖାଯାଇଛି, ଇଏ ସବୁ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରୁହ। କେତେବେଳେ କେହି କୁହନ୍ତି ବଳିର ପ୍ରଥାର କଥା, ଯେତେବେଳେ କୁହନ୍ତି, ମୋ ମନ ଭିତରେ ଆସେ, ଯେଉଁ ମା ଆମକୁ ସ୍ନେହ କରେ, ଆଦର କରେ, ସେଇ ମା କେବେ ହେଲେ କ'ଣ କୌଣସି ରକ୍ତ ପିଇକି ଶାନ୍ତ ହେଇପାରିବ? ରକ୍ତ ପିଇବା ପାଇଁ କେବେ ହେଲେ ମା ଚିନ୍ତନ କରିବ? ଆପଣ ଥରୁଟିଏ ମାତ୍ର ଭାବନ୍ତୁ, ଥରୁଟିଏ ବିଚାର କରନ୍ତୁ, ମୋର ଜ୍ଞାନୀ ଗୁଣୀ ମଣ୍ଡଳୀମାନେ ଏବଂ ମୋର ପ୍ରତିଟି ପିତାମାତା ମାନେ ଚିନ୍ତା କରନ୍ତୁ, ଆପଣ ପୁତ୍ର ଭାବରେ ପୁତ୍ରର କଥାକୁ ଟିକେ ଥରୁଟିଏ ଚିନ୍ତା କରନ୍ତୁ। ଏ ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ବଳି ଏମିତି ହେଉଛି ଯେ ସେ ରାସ୍ତାଘାଟ ପୁରା ରକ୍ତାକ୍ତ ହେଇଯାଉଛି, କେତେ ଜୀବ ମରିଯାଉଛନ୍ତି, କିନ୍ତୁ ତା ପ୍ରଚ୍ଛଦ ପଟରେ କ'ଣ, ତାକୁ ନେଇକି ପିଆଜ ରସୁଣ କାଟିକି କଷା କରିକି ଖାଇବେ କ'ଣ ନା ଅବକାର, ନା ମାଆଙ୍କ ପାଖରେ ବଳି ପଡ଼ିଲା। ସତରେ କ'ଣ ମା ଚାହାନ୍ତି ବଳି? ଥରୁଟିଏ ଆପଣ ବନ୍ଦ କରିକି ଚିନ୍ତନ କରନ୍ତୁ, ଦେଖିବା ମା ଆସିକି ଯଦି କହିବେ ବାସ୍ତବରେ ତମେ ବଳି ପକାଉଥିବାରୁ, ବଳି ବନ୍ଦ କରିଦେଇଥିବାରୁ ମୁଁ ତମ ଉପରେ କ୍ରୋଧ କରିଛି। ନା ପ୍ରିୟ ସଜ୍ଜନ, ସିଆ କେବେ ନୁହଁ, ମା କେବେ ହେଲେ କାହା ରକ୍ତ ପିଇବାକୁ ଚିନ୍ତା କରିବେ ନାହିଁ। ରାଜା ଗୋଟିଏ ସନ୍ତାନ ପାଇବା ପାଇଁ ଇଏ ଜଡ଼ଭରତଙ୍କୁ, ଜଣେ ସରଳ ନିଷ୍ପାପ ହୃଦୟ ମଣିଷଟିକୁ ଧରି ଆଣିଲେ, ବଳି ଦେବେ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତ ନମତଶ୍ୟ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ, ସବୁଭୂତରେ ଯିଏ ପୁରୀକି ଅଛନ୍ତି, କିଏ ଅଛନ୍ତି ସବୁଭୂତରେ ପୁରୀକି? ମା ହିଁ ଅଛନ୍ତି। ମାଆକୁ ମା ବୋଲି ଥରେ ଡାକିଦେଲେ ମା ଶାନ୍ତ ହେଇଯାଏ, ମାର ହୃଦୟ ନିର୍ମଳ ହେଇଯାଏ, ମା ଆନନ୍ଦ ହେଇଯାଏ। ମା ଜଡ଼ଭରତଙ୍କୁ ଆଜି ଧରି ଆଣିଛନ୍ତି,
बळि देवा पई तांकु चंदन लगे देइचंदी, सिंदूर लगे देइचंदी, बेकरे मंदार माळ पिंधेई देइचंदी। जड़ भरत पागलंग भळि किछि कहु नांती, जड़ हेय जनी पाटीरु किछि भी कोलु नांती। देखुचंदी तांकु बळि देवा पई नुजि तांकर किछि नाही, कारण से शरीर विकाररु बाहर अछंदी। तांकर ए शरीर प्रति मध्ये मोहमा नाही। ये जन्मटाकु सेमिति केमिति समाप्त कर से कथा चिंता करुछि, तांसि किछि कहु नांती। ତାଙ୍କୁ ଜବରଦସ୍ତ ଧରି ଆଣିକି ତାଙ୍କୁ ସିନ୍ଦୁର ଲଗେଇକି ବଳି ଦେବା ପାଇଁ ନେଉଛନ୍ତି। ଆଜିର ସମାଜ ବି ଆପଣ ଦେଖନ୍ତୁ, ବେଳେ ବେଳେ ଆପଣ ଶୁଣିବେ, ଏବେ ବି ଆପଣ ଶୁଣନ୍ତୁ, ଏବେ ବି ବେଳେ ବେଳେ ଗୋଟେ ଜାଗାରେ ଶୁଣିବେ ବଳି ଦିଆଯାଉଛି ଛୋଟ ଛୁଆଙ୍କୁ। ସିଏ ତନ୍ତ୍ର ଯିଏ କରୁଥିବ ଆପଣ ଦେଖିବେ କ'ଣ, ଲମ୍ବା ଲମ୍ବା ଚୁଟି କାଢି ଯାଇଥିବ, ପୁରା ଆଖି ପୁରା ଏମିତି କରିକି ଏମିତି ବୁଲେଇକି ପୁରା ଛତ୍ର ତାଙ୍କୁ ଚତୁର୍ଦିଗ ଦେଖାଉଥିବ ଯେମିତି। ହଁ, ସବୁ ଶକ୍ତିର ସବୁ ସାମର୍ଥ୍ୟର ଥିବ କିଛି, କିନ୍ତୁ ମୁଁ ତ ଜାଣିନି କ'ଣ ଅଛି ନାହିଁ। କିନ୍ତୁ ଏତିକି କଥା, ଭଗବାନ ବିଷ୍ଣୁଙ୍କ ଠାରୁ, ସେ ସାମର୍ଥ୍ୟ ଠାରୁ, ସେ ହରିଙ୍କର ନାମ ଠାରୁ ଆଉ କିଛି ବଡ଼ ଅଛି ଏ କଥା ଭାବିବା ହେଉଛି ଭୁଲ। ସେ କ'ଣ କରିବେ ନା, ଛୋଟ ଛୋଟ ଛୁଆଙ୍କୁ ମଧ୍ୟ ବଳି ଦିଆଯାଉଛି। ଆପଣମାନେ ଟିଭି ମାଧ୍ୟମରେ ଦେଖୁଥିବେ ସେମିତି ହେଉଛି। ପ୍ରିୟ ସଜ୍ଜନ, ସେ ଛୋଟ ଛୁଆଟି କ'ଣ ଅପରାଧ କରିଥିଲା, ତାଙ୍କୁ ମାରିଦେଇ ଆପଣ କି ବର ପାଇବେ, କି ବର ପାଇକି ଆପଣ କେତେ ବଡ଼ ଲୋକ ହେବେ, କେତେ ବଡ଼ ଲୋକ ଆପଣ ହେଇପାରିବେ। ନିଜର ଯଶ କୀର୍ତ୍ତି ପାଇଁ ତୁମେ ଅନ୍ୟକୁ ବଳି ଦେଇଦେଉଛ, ମା କ'ଣ ଏଇ ବଳିରେ କେବେ ହେଲେ ଖୁସି। ମାଆକୁ ମା ଡାକିଦେଲେ ମୋ ପୁଅ କୁଆଡ଼େ ଗଲା, ଲୋ ମୋ ଝିଅ କୁଆଡ଼େ ଗଲା ବୋଲି କହୁଛି। ଇଏ ପାଳ ଜଗତର ମା, ଜଗତର ମା କେବଳ କ'ଣ ବଳି ନେଇକି ଖୁସି ହେବେ। ଏବେ ବି ଓଡ଼ିଶାରେ ବିଭିନ୍ନ ଜାଗାରେ ଛେଳି, ବୋଦା, କୁକୁଡ଼ା ଠାରୁ ଆରମ୍ଭ କରି ଏତେ ବଳି ଦିଆଯାଉଛି। ପ୍ରିୟ ସଜ୍ଜନ, ଇଏ ଗୋଟିଏ ଅନୁରୋଧ, ଇଏ ଗୋଟିଏ ନିବେଦନ, ଆପଣ ସେ ବଳି ପ୍ରଥାକୁ ବନ୍ଦ କରନ୍ତୁ, ବଳି ପ୍ରଥାକୁ ବନ୍ଦ କରନ୍ତୁ। ସେଇ ଅର୍ଥରେ ଆପଣ ଏତେ ଦେଖୁଛନ୍ତି, ଟିଭି ଦେଖୁଛନ୍ତି, ଏ ଯେଉଁ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ସୁଯୋଗ ପାଉନି, ପିଲାମାନେ କିନ୍ତୁ ପାଠ ପଢ଼ି ସେ ଚିନ୍ତା କରୁନାହାନ୍ତି। ପାଠ ଆମେ ପିଲାମାନଙ୍କୁ କିଛି ଅସହାୟ ପିଲାଙ୍କୁ ପାଠ ପଢ଼େଇବା। ଆପଣ ଦେଖିବେ ଓଡ଼ିଶାର ପଶ୍ଚିମାଞ୍ଚଳରେ କେତେ ଗୁଡ଼ିଏ ଜାଗାରେ କେଳେ ପାଣି କି କେଳେ ପାଆନ୍ତିନି। ଏ ମୁଁ ଦେଖିଛି, ମୁଁ ନିଜେ ବି ଦେଖିଛି, ସେ ନଦୀରୁ ସମସ୍ତେ ପାଣି ନେଉଥିବେ। ସେ ଜାଗାକୁ ଆପଣ ପାଣି କେମିତି ଭଲ କିଣା ଯୋଗାଣ ହେଇପାରିବେ ସେଥିପାଇଁ ବ୍ୟବସ୍ଥା କରୁନାହାନ୍ତି। ଆପଣ ତନ୍ତ୍ର କରିକି, ମନ୍ତ୍ର କରିକି ଏଇ ଅନ୍ଧବିଶ୍ୱାସକୁ ଆଣିକି ମାଆକୁ, ଯେଉଁ ମାଆ ସ୍ନେହମୟୀ ମମତାମୟୀ, ମାଆକୁ କିଏ କ'ଣ ଚଣ୍ଡାଳମୟୀ କହିଛି, ମାଆକୁ ସ୍ନେହମୟୀ କୁହାଯାଇଛି, ମମତାମୟୀ କୁହାଯାଇଛି। ମମତାମୟୀ ସ୍ନେହମୟୀ କ'ଣ କଟାକଟି ହଣାହଣି, ସ୍ନେହମୟୀ ମମତାମୟୀ ଏକୁ କ'ଣ କୁହାଯିବ। ଇଏ ଗୋପାଳ ନିବେଦନ। ଆପଣ ମୋର ଜ୍ଞାନୀଗୁଣୀମାନେ ଏ ପୁତ୍ରର କଥାକୁ ଶ୍ରବଣ କରିକି ଆପଣ ଥରୁଟିଏ ମାତ୍ର ଏଥିପ୍ରତି ସ୍ୱରୋତ୍ତୋଳନ କରନ୍ତୁ, ନା ଇଏ କେବେ ବି ଭଲ ନୁହଁ, ଏ କଥାକୁ କେବେ ବି ଗ୍ରହଣ କରିପାରିବି ନାହିଁ, ମୁଁ ଜାଣିଛି ମାଆଙ୍କର ସ୍ୱରୂପ କ'ଣ, ମାଆ କ'ଣ ଆମେ କ'ଣ ଅନୁଭବ କରିମୁ, ମାଆ କ'ଣ ଏଇ ବଳିରେ ଖୁସି ହେବ, ନା ମୋ ମାଆ କେବେ ହେଲେ ବଳିରେ ଖୁସି ହେବନି, ମୋ ମାଆକୁ ମାଆ ବୋଲି ଡାକିଦେଲେ ଖୁସି ହେବ, ମାଆଙ୍କର ମୁଁ ଥରେ ପୁତ୍ର ହେଇଗଲେ ମୋ ମାଆ ଖୁସି ହେବ, ମୋ ମାଆକୁ ବଳି ଦେଲେ ନୁହଁ। ଆଜି ଜଡ଼ଭରତଙ୍କୁ ନେଇ ଆସୁଛନ୍ତି, ଜଡ଼ଭରତ କିଛି କହୁନାହାନ୍ତି। ଜଣେ ଅସହାୟ ଜଡ଼ଭରତ କିଛି କହୁନାହାନ୍ତି, ସବୁବେଳେ ବ୍ରହ୍ମ ଚିନ୍ତନରେ ରହିଥିବା ଜଡ଼ଭରତଙ୍କୁ ଯେତେବେଳେ ଆଣିକି ବଳି ଦେବା ପାଇଁ ନେଉଛନ୍ତି, ଜଡ଼ଭରତ କିଛି କହୁନାହାନ୍ତି। ମା ସେଠି ଆବିର୍ଭାବ ହେଲେ, ସେଇଠୁ ହିଁ ଅଟକେଇ ଦେଲେ, କହିଲେ ତୁମେ କାହାକୁ ମାରୁଛ ତୁମେ ଜାଣିଛ ତ, ଇଏ ହଉଛି ଜଡ଼ ଭରତ, ଇଏ ପୂର୍ବ ଜନ୍ମର ଭରତ ଥିଲା, ହରିଣ ଥିଲା, କେତେ ଜନ୍ମ ପାଇବା ପରେ ମଧ୍ୟ ଇଏ ଜଣେ ସାଧାରଣ ମଣିଷ ନୁହଁ, ଇଏ ଛଦ୍ମ ବେଶରେ ଇଏ ବୁଲୁଛନ୍ତି, ପାଗଳ ଭଳି ବୁଲୁଛନ୍ତି, ସଂସାର ମୋହ ମାୟାରୁ ଦୂର କରି ବୁଲୁଛନ୍ତି। ମା ତାଙ୍କୁ ସେଠି ରକ୍ଷା କଲେ, ନିଜେ ମା ଆବିର୍ଭାବ ହେଇକି ରକ୍ଷା କଲେ। ମା ପରା ଭାଗବତ ଲେଖିଛନ୍ତି, ଏ ଗୋପାଳ କହୁନି, ଯଦି ଆପଣ ଭାବରେ ଭାଗବତ ଶ୍ରବଣ କରୁଛନ୍ତି, ଯଦି ଆପଣ ଶ୍ରୀମଦ୍ ଭାଗବତକୁ ବିଶ୍ୱାସ କରୁଛନ୍ତି, ଭାରତର
ଶ୍ରେଷ୍ଠ ବାଉମୟ ମୂର୍ତ୍ତି ସିଏ କ'ଣ କହୁଛନ୍ତି ତାକୁ ଧର ବିଶ୍ୱାସ କର ନା। ଆପଣମାନେ ଏ କଥାକୁ ପହଞ୍ଚାନ୍ତୁ, ବଳି ପ୍ରଥାକୁ ବନ୍ଦ କରନ୍ତୁ। ଆଜି ଯଦି ବନ୍ଦ କରୁନାହାନ୍ତି, ସମୟ ଆସିବ ଆପଣ ନିଶ୍ଚିତ ଭାବରେ ବନ୍ଦ କରିବେ। ନିଶ୍ଚିତ ଏ ସମୟ ଆପଣଙ୍କୁ କହିବ ବନ୍ଦ କରିବା ପାଇଁ। ଆମକୁ ନୂଆ ସମାଜ ଗଢ଼ିବାର ଅଛି, ମାଆକୁ ମମତାମୟୀ କରିବାର ଅଛି। ପ୍ରିୟ ସଜ, ଜଡ଼ବରତ ସେଠୁ ରକ୍ଷା ପାଇଗଲେ, ମାଆଙ୍କୁ ପ୍ରଣାମ କଲେ। ଯଦି ହୁଏ ଛୋଟାକୁ ଯାଅ ଅନ୍ଧ ମାଖିରେ ସେ ପୂର୍ଣ୍ଣମୀର ଚାନ୍ଦ। ଯଦି ହୁଏ ଛୋଟାକୁ ଯାଅ ଅନ୍ଧ ମାଖିରେ ସେ ପୂର୍ଣ୍ଣମୀ ହେ ବୁଢ଼ା ଧରୁ ପଛେ ବାଡ଼ି ପୁଅ ହେ ବୁଢ଼ା ଧରୁ ପଛେ ବାଡ଼ି ଚମଲୋ ଚାଲୋ ଚାନ୍ତ ଯାଉ ପଡ଼ି ଚମଲୋ ଚାଲୋ ଚା ଦାନ୍ତ ଯାଉ ପଡ଼ି। ସେଇଠି ମା ହିଁ ଜଣେ ସଂସାର ଭିତରେ ମା ହିଁ ସମସ୍ତେ ଆପଣଙ୍କୁ କେହି ଏତେ ବଡ ଭୁଲ କରିଦିଅନ୍ତୁ ଆପଣ କେହି କ୍ଷମା କରିବେନି। ଜଣେ ପିଲାଟିଏ ମତେ କହିଲା, କାଳ ଗୋପାଳ ଭାଇ, ଆଜି ମୋ ପାଖରେ ମୋ ମା ନାହିଁ, ଆଜି ମୋ ପାଖରେ ମୋ ମା ନାହିଁ, କିନ୍ତୁ ମୁଁ ଗୋଟିଏ କଥାକୁ ଉପଲବ୍ଧି କରିଛି, ମୁଁ ମଦ ପିଏ ରାତି 12 ହେଇଯାଏ ଘରକୁ ଫେରୁ ଫେରୁ ମତେ ରାତି 12 ହେଇଯାଏ ସାଙ୍ଗସାଥି ମାନଙ୍କ ସହିତ ମିଶିକି ଫେରିବା ବେଳେ କରେ। କେହି ଅପେକ୍ଷା କରିନଥାନ୍ତି, ମୋ ମା ମୋ ପାଇଁ ଖାଦ୍ୟ ଧରିକି ଅପେକ୍ଷା କରିଥାଏ ପୁଅ ଆସିବ। ଆଜି ମୋ ମା ନାହିଁ, ମୁଁ ତାକୁ ଉପଲବ୍ଧି କରୁଛି। ଆଉ ସେଇ ମାର ସ୍ନେହକୁ କିଏ ଦବ ଗୋପାଳ ଭାଇ? ପ୍ରିୟ ସଜ୍ଜନ, ଯଦି ଆମେ ଆମ ଜୀବନରେ ଯଦି ମାର ମାତୃତ୍ୱର ଭାବକୁ ବୁଝିପାରିବା ନାହିଁ, ପିତାଙ୍କର ପିତୃତ୍ୱ ଭାବକୁ ବୁଝିପାରିବା ନାହିଁ, ତେବେ ଆମେ ଆମ ଜୀବନରେ କିଛି ବି କରିପାରିବା ନାହିଁ। ଆଜି ବି ସମାଜ ଭିତରେ ଆମେ ଜ୍ଞାନର କଥା କହିପାରୁଛୁ, ଆମେ କିଭଳି ଧନୀ ହେବାର କଥା କହିପାରୁଛି, ଯଦି ଜୀବନ ଗଢ଼ିବାର ଭାବଧାରା ଯଦି ଭାଙ୍ଗିଗଲା, ଯଦି ପରିବାର ଭାଙ୍ଗିଗଲା, ଯଦି ସମ୍ବନ୍ଧ ଭାଙ୍ଗିଗଲା, ଯଦି ଭାବ ଭାଙ୍ଗିଗଲା, ଇଏ ଧନ ସମ୍ପତ୍ତିର ମୂଲ୍ୟ କ'ଣ ରହିବ? ମା ହିଁ ତାଙ୍କୁ ଅପେକ୍ଷା କରିଛନ୍ତି ରାତି 12 ବେଳେ ମୋ ପୁଅ ଆସିବ। ଆପଣଙ୍କ ସମାଜରେ ଆପଣଙ୍କୁ କେହି ବି ଭୁଲ କରିଛନ୍ତି, କେହି ବି ଆପଣଙ୍କୁ କ୍ଷମା ଦେବିନି, କିନ୍ତୁ ମା ଆପଣଙ୍କୁ କହିବ, ମୋ ପୁଅଟା କ'ଣ ଟିକେ ଭୁଲ କରିଦେଇଛି, ପିଲାଟା ଜାଣିନି, ନିର୍ବୁଦ୍ଧିଆଟା, ମୁଣ୍ଡାଟା, ଏଇଭଳି ଭାବରେ ଭାଷା କହିକି ମା ତାକୁ କାନିରେ ଘୋଡ଼େଇ ଦବ। ମା କହେ, ମୋର ଅବୁଝା ପୁଅଟା, ମା କହେ, ମୋର ଅବୁଝା ପୁଅଟା, ବୁଝି ତାର କେବେ ହେବ ଗୋ, ବୁଝି ତାର କେବେ ହେବ ଗୋ। ଭାବରେ ଯଦି ମା ସଂସ୍କାର ନ ଦେଇଛି, ମା ଯଦି ଉଚିତ କର୍ମର ବାର୍ତ୍ତା ନ ଦେଇଛି,
ଛୁଆଟି ମଧ୍ୟ ସିଏ ଯାଇପାରିବନି, ସେ ଗୁରୁଙ୍କ ପାଖକୁ ଯାଇପାରିବ ନାହିଁ, କିମ୍ବା ଭଗବାନଙ୍କ ପାଖକୁ ଯାଇପାରିବନି। ପ୍ରଥମ ଶିକ୍ଷକ ହେଉଛନ୍ତି ମା, ପ୍ରଥମ ଚିକିତ୍ସକ ହେଉଛନ୍ତି ମା, ପ୍ରଥମ ରକ୍ଷକ ହେଉଛନ୍ତି ମା। ମା ହିଁ ରକ୍ଷା କରିବାର ପ୍ରଥମ ମାର୍ଗ ବତେଇଦେବ। ପ୍ରିୟ ସଜ୍ଜନ, ଯଦି ଆମେ ନ ବୁଝିବା ଆଜି ମା ତାଙ୍କୁ, ଜଡ଼ଭରତଙ୍କୁ ଆଜି ମା ରକ୍ଷା କରିଦେଇଛନ୍ତି। ମା କହିନାହାନ୍ତି ଯେ ଭଲ ବଳିଟି ହେଇଛି ମୁଁ ଖାଇଦେବି, ମା ବଳି ନେଇନାହାନ୍ତି। ମା କେବେ ହେଲେ ବଳି ଚାହାନ୍ତିନି, ଆପଣ କେବେ ହେଲେ ବଳି ଦିଅନ୍ତୁନି। ଯଦି ବିଶ୍ୱାସ କରୁଛନ୍ତି ଆପଣ ବଳି ଦିଅନ୍ତୁନି, ନା ଆପଣ ବଳି ଦିଅନ୍ତୁନି। ପ୍ରିୟ ସଜ୍ଜନ, ଭାଗବତରେ କହୁଛନ୍ତି କ'ଣ କହିଲେ, ସୁଧା ଧୂପଣ କ'ଣ, ଯଦି ଜୀବନରେ ସୁସାଧୂପଣ ନାହିଁ, ଜୀବନରେ କିଛି ନାହିଁ, ସୁସାଧୂପଣ ଦେଖି ତାର ସଂସ୍କାର କଲେ ଅକୁମର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଯେ ସୁସାଧୂପଣ ପାଇଁ ତାଙ୍କୁ ସମସ୍ତେ ସଂସ୍କାର, ତାଙ୍କୁ ସଂସ୍କାର କରୁଛନ୍ତି, ସଂସ୍କାର ପ୍ରଣାମ କରୁଛନ୍ତି, ପରିବାରରେ ସଂସ୍କାର ଆଣୁଛନ୍ତି, ସମସ୍ତେ ତାଙ୍କୁ ସମ୍ମାନ ଦେଉଛନ୍ତି, ସମସ୍ତେ ତାଙ୍କୁ ମାନେ ଭଲ ପାଉଛନ୍ତି। ସମ୍ମାନ ଭଲ ପାଇବା କାହାକୁ ଦିଆଯାଏ, ହଜାରରୁ ହଜାର ଲୋକ ମନା କରିଦେଇପାରନ୍ତି, କିଛି ଜଣ ଥାନ୍ତି ସତ୍ୟକୁ ଉପଲବ୍ଧି କରନ୍ତି, ମଣିଷର ମାନବିକତାକୁ ଉପଲବ୍ଧି କରନ୍ତି। ଅଛନ୍ତି, ଅଛନ୍ତି, ଏବେ ବି ପୂର୍ବରୁ ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ। ସେ ମଣିଷ କେବେ ସତ୍ ମଣିଷ କେବେ ହେଲେ ସଂସାରରୁ ହଜି ପାରିବିନି। ଏ ଗୋପାଳ ଏଇ କଥାଟି, ବଳି ପ୍ରଥାର କଥାଟି କହିଲା କ'ଣ, ନିଜର ମୋ ଗୁରୁଦେବ ବିଶ୍ୱପ୍ରେମୀ ଭଳିଆ ବାରମ୍ବାର ସେଇ ବଳି ପ୍ରଥାର କଥାକୁ କହୁଛନ୍ତି। କାହିଁକି କହୁଛନ୍ତି ଯେ ସମାଜ ଭିତରୁ ଆମକୁ ଅନ୍ଧବିଶ୍ୱାସକୁ ଆମକୁ ଦୂରେଇବା ପାଇଁ ପଡ଼ିବ। ଆମେ ସମାଜର ଶୃଙ୍ଖଳା ପାଇଁ ଆମେ ଯାହା ଯାହା ତିଆରି କରିଛେ, ଆମେ ସେଇ ସମାଜର ଶୃଙ୍ଖଳା ପାଇଁ ଆମକୁ ମଧ୍ୟ କେତେ ଗୁଡ଼ିକୀୟ କଥାକୁ ଆମକୁ ଜଗିବାର ଅଛି। ସମାଜକୁ ଯଦି ଆମେ ନ ଜଗିବା ତାହେଲେ କେମିତି ହବ। ମୋ ଅନେକ ଶ୍ରୋତା ବନ୍ଧୁମାନେ, ମୋର ପିତାମାତାମାନେ ଶ୍ରବଣ କରୁଥିଲେ, ନିଶ୍ଚିତ ଭାବରେ ଏ ସେବକର ବିଶ୍ୱାସ ଅଛି, ଅନେକ ଗ୍ରହଣ କରିବେ। କାହିଁକି ଆପଣମାନେ ଗ୍ରହଣ କରିବେ, କାରଣ ଆପଣ ଜାଣିଛନ୍ତି ଗୋପାଳ ଯେଉଁ କଥାକୁ କହୁଛି ନିଶ୍ଚିତ ଭାବରେ ବିଚାର କରିକି କହୁଛି। ସେ ସେଭଳି ମାନେ ଏଇ ଆପଣଙ୍କୁ କହିଦେବିନି, ମାଳିକା କହିଦେବିନି ଯେ ବିଶ୍ୱ ଏହା ହେଇଯିବ, ସେହା ହେଇଯିବ, ସେ କଥା କହିବିନି। ବିଶ୍ୱ କେମିତି ଧ୍ୱଂସ ନ ହେବ, ଆମ ପରିବାର କେମିତି ନ ଭାଙ୍ଗିବ, ସେଇ କଥା ଆଗକୁ ଧରିଦେବା। ନଦୀ ପାଣି ବଢ଼ୁଛି, ବନ୍ଧ କେମିତି ଭଲ କିଣା ବନ୍ଧା ହେବା ଚିନ୍ତା କରିବି ନା? ମୁଁ କହିବି ଆରେ ଆସିବ ରେ, ବାତ୍ୟା ଆସୁଛି, ବନ୍ୟା ଆସୁଛି, ଘର ଭାସିଯିବ, ମୁଁ ଭୟ କରିକି ବସିଯିବି ନା? ଆମକୁ ଏକତ୍ରିତ ଭାବରେ ବନ୍ଧକୁ ବାନ୍ଧିବାର ଅଛି, ଯେଉଁ ବନ୍ଧ ଦ୍ୱାରା ଇଏ ପାଣି ଆମ ଘରକୁ ଭାଙ୍ଗି ପାରିବ ନାହିଁ, କିମ୍ବା ଆମ ଜୀବନକୁ ଭାଙ୍ଗିବା ପାରିବନି। ଏବଂ ସେଇ ଜୀବନକୁ ହସେଇବା ପାଇଁ, ଆମ ସେଇ ପରିବାରକୁ ହସେଇବା ପାଇଁ ଆମେ ଆନନ୍ଦରେ ଗାଇ ଉଠିବା, ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଲି ହରୁଥାରେ ବ୍ୟଥା ଭଜମନ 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 ଭଜୁଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ହରୁଥାରେ ବ୍ୟଥା।